ସେତେବେଳେ ରେଭେନ୍ସା କଲେଜରେ ଏମ୍ ଏ ପଢ଼ୁଥିଲି, ଗୋଟେ ପି ଜି ହଷ୍ଟେଲ ଥିଲା, ପି ଜି ହଷ୍ଟେଲଟା ଷ୍ଟେସନ୍ ଆରପଟେ ଥିଲା, ଆମେ କଲେଜ ଭିତରେ ରହୁଥିଲୁ ହଷ୍ଟେଲରେ। ତେବେ ପି ଜି ହଷ୍ଟେଲକୁ ଗଲାବେଳକୁ ଥରେ ଥରେ ଫେରିଲା ବେଳକୁ ରାତି ହୋଇଯାଇଥାଏ, ରାତିରେ ଆସିଲା ବେଳକୁ ବାଟରେ ଗୁଡ଼େ ସ୍ତ୍ରୀ ଲୋକ ବୁଲୁଥାନ୍ତି, ସେମାନେ ରୂପଜୀବୀ ରାସ୍ତାରେ ଇଏ କରନ୍ତି। ସୁତରାଂ ତାଙ୍କୁ ଦେଖିକରି ମୁଁ ଭାବିଲି କେତେ ଦୁଃଖରେ ଏମାନେ ପଡ଼ିକରି ଆସିକରି ଏ କାମ କରୁଛନ୍ତି କହିକରି ମୁଁ ସେଇଟା ଦେଖିଲା ପରେ ମୋ ମନଟା ଭାରି ବିଚଳିତ ହେଲା। ମୁଁ ହଷ୍ଟେଲକୁ ଫେରି ବସିକରି ସେ କବିତାଟି ଲେଖିଲି, ସେ ଏକା ଲହସରେ ଲେଖିଗଲି ସେ କବିତାଟି। ସେମାନଙ୍କ ପ୍ରତି ଅନୁକମ୍ପା ଏବଂ ଯେଉଁ ଦୁଃଖ ମୁଁ ଅନୁଭବ କଲି ତାର ପରିପ୍ରକାଶ ହେଉଛି ଚନ୍ଦ୍ରମାର ଚୁଡ଼ି। ଚନ୍ଦ୍ରା ବେହେରାଣୀ ମରି ମରି ମୁଁ ଜିଇଛି ଏଇ ଘରେ, ଏଇ ନୂଆଣିଆ ବସାର ଘରେ ମୁଁ ଜିଇଛି ଏକ ଭଙ୍ଗା ଖବରର ଛାଉଣି କୋଟିରେ। ଚନ୍ଦ୍ରମା ଚାହିଁଛି ତା ଅଧା ମେଲା ଦରଜା ଫାଙ୍କରୁ, କବିତା ଲେଖିଲା ବେଳେ ମୋତେ ଲାଗୁଥିଲା ଯେ ମୋ ଆଗରେ କବିତାର ଲମ୍ବା ରାସ୍ତା ପଡ଼ିଛି, ମୁଁ ସେ ବାଟରେ ଅନେକ ସେ ରାସ୍ତାରେ ଅନେକ ବାଟ ଯାଇପାରିବି। ଏବେ ବୁଝୁଛି ସେ ବାଟ ମୋ ପାଇଁ ନଥିଲା, ମୁଁ ଚାହୁଁଥିବା କବିତାଟି ମୁଁ ଲେଖିପାରିଲିନି କି କେବେ ଲେଖିପାରିବି ନାହିଁ। ମଞ୍ଚରେ ପରିବେଷଣ କରିଥିବାରୁ ମୁଁ ଶ୍ରୀମନ୍ ନାରାୟଣ ମିଶ୍ରଙ୍କ ପାଖରେ କୃତଜ୍ଞ, ଏବଂ ତାକୁ ସେ ପରିବେଷଣରେ ସହାୟତା କରିଥିବାରୁ ସଂସ୍କୃତି ବିଭାଗ, ରାଜ୍ୟର ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏମାନଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଦାରିଦ୍ର୍ୟ ଚାରିଆଡ଼େ ଘୋଟିକିରି ରହିଛି ସୁତରାଂ, କିନ୍ତୁ ସେତେବେଳେ ଯେତେବେଳେ ମୁଁ ଦେଖିଲି, ସେତେବେଳେ ମୋର ବୟସ କମ୍ ଥିଲା, ଖୁବ୍ ଆନ୍ଦୋଳିତ ହୋଇଥିଲି, ସେମାନଙ୍କ ପ୍ରତି ସହାନୁଭୂତି ଏବଂ ମନ ଭିତରେ ଦରଦ ଆସିଥିଲା। ତେବେ କେତେବେଳେ ଲେଖିଲା ପରେ ମୁଁ ସେତେବେଳେ ମୋର ଗୋଟେ ଆତ୍ମବିଶ୍ୱାସ ଥିଲା ଯେ ମୁଁ ଜଣେ କବି ହୋଇପାରିବି ବୋଲିକରି। କିଛି ଦିନ ଲେଖିଲା ପରେ ମୁଁ ଜାଣୁଛି ଯେ ସେ ସୌଭାଗ୍ୟ ମୋର ହେବନି।